ପିଲାଚୋର ସନ୍ଦେହରେ କକା ପୁତୁରାକୁ ନିର୍ଧୁମ ଛେଚିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅଧୀନ ମାନଗୋବିନ୍ଦପୁର ଗ୍ରାମର ପୁତୁରା ସନ୍ତୋଷ ପାତ୍ର ଓ କକା ଗଣେଶ୍ୱର ପାତ୍ର ଗ୍ୟାସ୍ ସଂଯୋଗୀକରଣ ଯାଞ୍ଚ ନିମନ୍ତେ ନୀଳଗିରି ଥାନା ଡେଉଁଚଖାଲ ଅଞ୍ଚଳକୁ ଆସିଥିଲେ। ଫେରିବା ବାଟରେ ପୋଡ଼ାଶୋଳ ଛକରେ ଦୁଇ ଯୁବକଙ୍କୁ ପିଲାଚୋର ସନ୍ଦେହରେ ନିର୍ଧୁମ ଛେଚିଥିଲେ ଗ୍ରାମବାସୀ। ମାଡ଼ ପରେ ଦୁଇ ଜଣଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁଇ ଯୁବକଙ୍କ କଥାରେ ତାଳମେଳ ରହୁନଥିବାରୁ ସେମାନଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ ଜଣାପଡ଼ିନାହିଁ। ଘଟଣାକୁ ନେଇ ନୀଳଗିରିରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍। तम घर कईटी तम ना किस भोटर आईडी कार्ड अच्छी किछि अच्छी आधार कार्ड अच्छी देखाओ हाँ डीएल डीएल ना सेटा होचु गाड़ी रा पेपर गाड़ी रो किछ दीटा गाड़ी पेपर दीटा गाड़ी ना एटा किस गाड़ी एटा हीरो संतोष पात्र बापा लोकनाथ पात्र बीजीपुर मानगोविंदपुर बैसिंगा। अच्छा ये तुम आसलो कहीं एटी हे तुम आसलो कहीं तुम आई कार्ड किछ अछि तुम आई कार्ड किछ अछि तुम आई कार्ड किछ अछि छोटा सा बोलछन देखि नै जे आई कार्ड नहीं।